କେତେ ରୁଗୁଡ଼ି ଲାଗିଯିବ। ମୁଁ ସବୁ ହେଲ୍ପର ମାନଙ୍କର କାମ, ମୁଁ ସବୁ ହେଲ୍ପର ମାନଙ୍କୁ ଛଡ଼େଇବେ, ସବୁ ମୋ କାମ। ଭାଇ ନମସ୍ତେ, ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତା ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ, କେପି ଅନୁଗୁଳ ୟୁଟ୍ୟୁବ ଚ୍ୟାନେଲକୁ। ତ ଭାଇମାନେ, ମୋତେ ଆଜି ଚାକିରି ମିଳିଗଲା ବହୁତ ଦିନ ପରେ, ହିନ୍ଦୁ ବସିଲେ ଟିକେ ହଉନି ଚାକିରି ବେଲେ କି ନାକି ଯାଉଛି ଆଜି ଟ୍ରକ୍ରେ ହେଲ୍ପରି କରି ଯାଉ। ତ ଯିବା ଟ୍ରକ୍ରେ ହେଲ୍ପରି ଫେଲ୍ପରି କରି ଗାଡ଼ି ଫାଡ଼ି ଟିକେ ଶିଖିବା, ଆଉ ତାପରେ ଟ୍ରକ୍ ଡ୍ରାଇଭର। ତ ଏଥର ତ ସବୁ ଏମିତି ଟ୍ରକ୍ର ଭିଡ଼ିଓ ଆସିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ନ ସବସ୍କ୍ରାଇବ୍ କରିନିଅ। ଓକେ, ଫିର୍ ମିଲେଙ୍ଗେ ଗାଡ଼ି ପେ ବୈଠନେ କେ ବାଦ ବନେଇ ରହୁ ଭିଡ଼ିଓ ପେ। ତ ଫାଇନାଲି ଗାଡ଼ି ଆସିଗଲା, ଏଇ ଗାଡ଼ିରେ ମୁଁ ହେଲ୍ପ କରିଯିବି। ୱାଓ, ନୂଆ ଗାଡ଼ି ଟକାଟକ ସିକିମି କିଆ ଗାଡ଼ିରେ। ତ ପୁରା 90 କିଲୋମିଟର ବାଟ ଆସିସାରିଲୁ ନା, ଏଇଟା ଅଛୁ ଏଖିଣି ଏଖିଣି ଆସିଗଛୁ ସମ୍ବଲପୁରରୁ ଅଶୋକ ନୀଲମ ସୋରୁମ୍ରେ। ସୋରୁମ୍ରେ ଗାଡ଼ିରେ କିଛି କାମ ଅଛି, ଛୋଟିଆ ମୋଟିଆ ତ କରବ ବୋଲିଥିଲା ଡ୍ରାଇଭର, କାମ କରେଇକି ପୁଣି ଯିବା। ତ ଏଇଟା ଅଛି ସୋରୁମ୍, ଦେଖ ଅଶୋକ ନୀଲମର ସୋରୁମ୍। ଏଇଠି କିରା ଗୋଟେ କାମ ଅଛି, କାମ ସାରି ଯିବା। ତ ଏଇଟା ଗାଡ଼ି ଲୋଡ଼୍ ହେଇଛି, କୁଆଡ଼େ କହୁଥିଲା ବିଳାସପୁର କୁଆଡ଼େ ଯାଏ, ଛତିଶଗଡ଼ ଆଡ଼େ, ଛତିଶଗଡ଼ର ବିଳାସପୁର କୁଆଡ଼େ ଯାଏ ଆଡ଼େ ଲୋଡ଼୍ ହେଇଛି। ତ ବିଳାସପୁର ଆଡ଼େ ଯାଇକି ବୁଲିବା ଲାଗି ଆସିବା ହବ। ତ ଗାଡ଼ିର ଭିତର ଏମିତି କିଛି ଦୃଶ୍ୟ ଅଛି, ପୁରା ଚକାଚକ ଦୃଶ୍ୟ ଅଛି। ନୂଆ ଗାଡ଼ିଟା 15-20 ଦିନ ଖଣ୍ଡେ ହେଇଛି ବାହାରିଛି ଆଉ। ଷୋହଳ ଚକା ବିଶିଷ୍ଟ ଟ୍ରକ୍ ଗାଡ଼ି, ସବୁ ଡିଜାଇନ୍ ଭିତରେ ହେଇଛି, ସବୁ ଲାଗିଛି। ଏମିତି ଗୋଟେ ଗାଡ଼ିଟେ ଅଛି, ଏପଟେ ବି ଗୋଟେ ଗାଡ଼ିଟେ ପଛରେ ଅଛି, ଏଠି ଗୋଟେ ବାଘ ବି ଅଛି ଡୋର୍ରେ, ବାଘ ପୁରା ଜଗିକି ବସିଛି। ଆଉ ଏଠି ଲାଗିଛି ଏସି, ସବୁ ଅଛି, ଡିଜିଟାଲ ମିଟର ଲାଗିଛି, ଷ୍ଟିଅରିଂ। ୱାଓ, ମୁଁ ଶିଖିଯିବି, କେତେ ଦିନରେ ଶିଖିବି ଭାଇମାନେ ଟିକେ କହିଲ। ଏପଟେ ବି ଗୋଟେ ଅଛି ବାଘ, ଆଉ ଏସବୁ ଅଛି, ଛୋଟ ପଙ୍ଖା ଗୋଟେ ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏଟା ଗୋଟେ ସ୍ପିକର, ଆଉ ଏପଟେ ଗୋଟେ ସିଲାଇ ଅଛି, ଆଉ ରୋଷେଇ ବାସ କରିବା ପାଇଁ କଂସା ବାସନ, କଂସା ବାସନ ସବୁ ଅଛି, ଡେକ୍ଚି କଡ଼େଇ, ଗିଅର ଗିଅର ଆଗ କିନ୍ ଗିଅର ପକାତି ଶିଖିବା, ତାପରେ ଏଠିକୁ ଧରବା ଲାଗି ଚେଷ୍ଟା କରିବା। ଏଇଠି ରହିଲା ମା ସମଲେଶ୍ୱରୀ, ପାଣି କଲେ ଅଛି, ବାଲ୍ଟି ବାଲ୍ଟି। ଭିଡ଼ିଓ ତ କିଛି କିର କରିବି, ଭିଡ଼ିଓ ଦେଖିବା ଯଦି ଭଲ ଭଲ ଜାଗା ଥିବ ବୋଲି, ଛତିଶଗଡ଼ ବିଳାସପୁର ଆଡ଼େ କୁଆଡ଼େ କହୁଛି, ଆଉ ଟିକେ ଟିକେ କରିଦେବା, କିଛିଟା ଦେଖେଇଦେବା ବି ତୁମମାନଙ୍କୁ।
ଏଇଟା ରହିଲା ଗାଡ଼ି। ଏଇ ଗାଡ଼ିରେ କେତେ ଜଣ ଗୋଟେ ବୁଲୁଛି ଆଉ କେତେ ରୁଗୁଡ଼ି ଲାଗିଛି। ମୁଁ ସବୁ ହେଲ୍ପର ମାନଙ୍କର କାମ, ମୁଁ ସବୁ ହେଲ୍ପର ମାନଙ୍କୁ ଛଡ଼େଇବେ, ସବୁ ମୋ କାମ। ଏଇଟା ରହିଲା ଗାଡ଼ିର ପଛପଟ, ପଛପଟର ଏମିତି କିଛି ଡିଜାଇନ୍ ହେଇଛି। ମହାନଦୀ, ମହାନଦୀ ଛତିଶଗଡ଼ ମହାନଦୀ। ଡ୍ରାଇଭର ଗାଡ଼ି ଚଲାଉ, ଡ୍ରାଇଭର ଚଲାଉ, ହେଲ୍ପର ଗୋଟେ ବସିଛି ଆଉ। ଏଇଟା ହେଉଛି ଛତିଶଗଡ଼ ମହାନଦୀ। ତ ଫାଇନାଲି ଆସିକି ପହଞ୍ଚିଗଲୁ କମ୍ପାନୀରେ, ଗ୍ରାହକର ଆଲ ଷ୍ଟ୍ରକ୍ଚର ଗ୍ରାହକ ଗୋଟେ ଖାଲି ହେବ ମାଲେ ଲୁହା ପଥର ଖାଲି କେମିତି ଗଦା ହେଇଛି, ଖାଲି ସବୁ ଲୁହା ପଥର ଗୁଡ଼ା ଗଦା ହେଇଛି। ଗୁଣ୍ଡ ଉଡ଼ୁ ଭାଇରେ, କେତେ ଗୁଣ୍ଡ ଉଡ଼ୁଛି ରେ, କେତେ ଗୁଣ୍ଡ, ଖାଲି କଳା କଳା ଗୁଣ୍ଡରା। ଏଗୁଡ଼ା ସବୁ ଗାଡ଼ି ଖାଲି ହେଉଛି, ଗୁଡ଼ାକ ଜିନିଷ ଆଣିଥିବେ, କେତେ ଗୁଣ୍ଡ ଉଡ଼ୁଛି, ଖାଲି କଳା ମଇ, କଳା ମଇ ଖାଲି ଫିଟି ଯାଉଛି ଏରିଆଟା। ଆରେ ଗୋଟେ ଦିନ ଯଦି ବାହାରେ ଠିଆ ହେଇଯିବ ଭୂତ ହେଇଯିବ ନିଜେ ପଥର। ଏଇଗୁଡ଼ା ସବୁ ଚଲରେ ତୁଲରା କିନା ଗୋଟେ ଏଇ ଫ୍ୟାକ୍ଟ୍ରିରେ ଏଇଟା ବନେଇ ହେଉଛି, ଲୁହା ବନେଇ ହେଉଛି ଆଉ ଏଗୁଡ଼ାକୁ ଆଉ। ଭାବୁଥିଲି ଅଲଗା କିଛି ମେସିନ୍ ଥିବ ଅନଲୋଡ଼୍ କରିବା ଲାଗି, ବୁଝିଲି ଡାଲାରୁ ପୁରା ଜିପ୍ସି ଆଣିକି ଦେଖିଲି ଆଉ ଟ୍ରେନ୍ ମେସିନ୍ ଆଉ ଏମିତି ସବୁ ଖାଲି ହେଉଛି ନହେଲେ ଫ୍ୟାକ୍ଟ୍ରି।